ପୁରା ଦୁନିଆ ଆଜି ବି ରହସ୍ୟ ଏବଂ ତା ମଧ୍ୟରୁ କିଛି ରହସ୍ୟକୁ କନସ୍ପିରେସି ଥିଓରି କହି ଛାଡ଼ି ଦିଆଯାଇଛି ଏବଂ ଅନ୍ୟଗୁଡ଼ିକ ସେହି ଦେଶର ସରକାରୀ ସଂସ୍ଥାଗୁଡ଼ିକକୁ ଲୁଚାଇ ରଖିବା ପାଇଁ ଚେଷ୍ଟା କରନ୍ତି। ଭାରତର ବି ଏମିତି ଅନେକ ରହସ୍ୟ ଅଛି, ଯାହା ସମଗ୍ର ଦୁନିଆକୁ ଆଚମ୍ବିତ କରିଦେଇଛି ଏବଂ ତା ମଧ୍ୟରୁ ଅନେକ ଗୁଡ଼ିକ ରହସ୍ୟ ଲୋକମାନଙ୍କ ସାମ୍ନାକୁ ଆସିଗଲାଣି। କିନ୍ତୁ ଏବେ ବି ଏମିତି କିଛି ରହସ୍ୟ ରହିଛି, ଯାହା ସମସ୍ତଙ୍କ ଠାରୁ ଲୁଚି ରହିଛି। ଏମିତି ଗୋଟେ ରହସ୍ୟ ହେଉଛି ତାଜମହଲର ତଳେ ଥିବା ସିକ୍ରେଟ୍ କୋଠରୀ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତାଜମହଲର ଏହି ସିକ୍ରେଟ୍ କୋଠରୀ ବିଷୟରେ, ଯାହାକୁ ଖୋଲିବା ପାଇଁ ସରକାର ବି ଡରୁଛନ୍ତି। ରହସ୍ୟ। ଭାରତର ଇତିହାସ ଅନୁସାରେ ତାଜମହଲର ନିର୍ମାଣ 1631 ମସିହାରେ ଆରମ୍ଭ କରାଯାଇଥିଲା ଏବଂ 1653 ମସିହାରେ ଏହାର ନିର୍ମାଣ କମ୍ପ୍ଲିଟ୍ ହେଲା ଏବଂ ଆଜି ବି ନିର୍ମାଣ କୌଶଳର ଏକ ବିଶେଷ ନମୁନା କୁହାଯାଏ। ବିଶେଷଜ୍ଞମାନେ ତାଜମହଲର ଉପରେ ଅନେକ ରିସର୍ଚ୍ଚ କରିଛନ୍ତି ଏବଂ ସେମାନେ ଆଜି ବି ଏହି କଥା ମାନନ୍ତି କି ତାଜମହଲର ତଳେ ବହୁତ ସିକ୍ରେଟ୍ କୋଠରୀ ରହିଛି। ତାଜମହଲର ମାଟି ଉପରକୁ ଯେତିକି ଦେଖାଯାଏ, ମାଟି ତଳକୁ ମଧ୍ୟ ସେତିକି ଅଛି। ପୁରୁଣା ସମୟରେ ଯେକୌଣସି କିଲ୍ଲା ତିଆରି କରାଯାଉଥିଲା, ତା ମଧ୍ୟରୁ ବାହାରିବା ପାଇଁ ଏକ ଗୁପ୍ତ ଦ୍ୱାର ରହୁଥିଲା ଏବଂ ଏମିତି ଏକ ଦ୍ୱାର ତାଜମହଲ ଭିତରେ ମଧ୍ୟ ରହିଛି। କିନ୍ତୁ ଏହି ଦ୍ୱାରକୁ ପରେ ଆଉରଙ୍ଗଜେବଙ୍କ ସମୟରେ ବନ୍ଦ କରିଦିଆଯାଇଥିଲା। ତାଜମହଲର ଭିତରେ ଥିବା ଏହି କୋଠରୀ ଗୁଡ଼ିକ ଇଟା ଦ୍ୱାରା ବନ୍ଦ କରିଦିଆଯାଇଥିଲା। କିନ୍ତୁ ପ୍ରକୃତରେ କ'ଣ କାରଣ ଥିଲା, ଯେଉଁଥିପାଇଁ ଏହି କୋଠରୀ ଗୁଡ଼ିକ ତିଆରି କରିବା ପରେ ପୁଣି ତାକୁ ବନ୍ଦ କରିଦିଆଗଲା? କିଛି ପୁରାତତ୍ତ୍ୱବିତ୍ ଏବଂ ବିଶେଷଜ୍ଞମାନଙ୍କର ଏ ବିଷୟରେ ଅଲଗା ଅଲଗା ମତ ରହିଛି। କିଛି ବିଶେଷଜ୍ଞଙ୍କ ଅନୁସାରେ ତାଜମହଲର ଭିତରେ ଥିବା ଏହି କୋଠରୀ ଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ମୁମତାଜ ମହଲର କବର ରହିଛି ଏବଂ ଅନ୍ୟ କିଛି ବିଶେଷଜ୍ଞ କହୁଛନ୍ତି କି ତାଜମହଲ ଥିବା ଜାଗାରେ ପୂର୍ବରୁ ଏକ ଶିବ ମନ୍ଦିର ଥିଲା, ଯାହାର ନାମ ତେଜମହାଳୟ ଥିଲା। ସେହି କୋଠରୀ ଗୁଡ଼ିକ ଶିବ ମନ୍ଦିରର ହୋଇଥାଇପାରେ। ବର୍ତ୍ତମାନ ଏକ ନୂଆ କନସ୍ପିରେସି ଥିଓରି ସାମ୍ନାକୁ ଆସିବାକୁ ଲାଗିଛି। ଏହି ଥିଓରି ଅନୁସାରେ ତାଜମହଲର ଭିତରେ ଥିବା କୋଠରୀରେ ମୂଲ୍ୟବାନ ଧାତୁ ଲୁଚାଇ ରଖାଯାଇଥାଇପାରେ, କାରଣ ବିଶେଷଜ୍ଞମାନଙ୍କ ରିସର୍ଚ୍ଚ ବେଳେ ଏହା ତଳେ ଧାତୁ ଥିବାର ମେଟାଲ ଡିଟେକ୍ଟର ଦ୍ୱାରା ଜଣାପଡ଼ିଥିଲା କି ଏହା ସହିତ ଏହି କୋଠରୀ ଗୁଡ଼ିକରେ ଐତିହାସିକ ଦସ୍ତାବିଜ ଗୁଡ଼ିକ ମଧ୍ୟ ଥାଇପାରେ। ତାଜମହଲର ବିଷୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସେ। ସରକାରଙ୍କ ଦ୍ୱାରା ତାଜମହଲର ଭିତରେ ଥିବା କିଛି କୋଠରୀ ଖୋଲା ଯାଇଥିଲା ମଧ୍ୟ ପୁଣି ତାକୁ ବନ୍ଦ କରିଦିଆଯାଇଛି। ଏହାଦ୍ୱାରା ଲୋକମାନଙ୍କ ମନରେ ଏହି କୋଠରୀ ବିଷୟରେ ଅନେକ ସନ୍ଦେହ ସୃଷ୍ଟି ହେବାରେ ଲାଗିଛି। ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠେ କି ଏହି ରହସ୍ୟ ଗୁଡ଼ିକ ସରକାର କାହିଁକି ଲୁଚାଇ ରଖନ୍ତି? କ'ଣ ଏହି ରହସ୍ୟ ମଧ୍ୟରେ ଏମିତି କିଛି ତଥ୍ୟ ରହିଛି, ଯାହା ଆମ ଇତିହାସକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ? ଦିନେ ନା ଦିନେ ସତ୍ୟ ତ ସମସ୍ତଙ୍କ ସାମ୍ନାକୁ ଆସିବ, କାରଣ କୁହାଯାଏ କି ସତ୍ୟକୁ ବେଶୀ ଦିନ ଲୁଚାଇ ରଖାଯାଇପାରେ ନାହିଁ ଏବଂ ପ୍ରତ୍ୟେକ ସତ୍ୟ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିଯାଇଥାଏ।